ଦେଖନ୍ତୁ କି ଆମ ସମସ୍ତଙ୍କ ପାଇଁ ଭଲ କଥା କି ଅନରେବଲ ସିଏମ କିଛି ଦିନ ଆଗରୁ ହିଁ ପୁରା ଓଡିଶା ପାଇଁ ଆମେ ସବୁ ଜିଲ୍ଲାରେ କିଛି ଆମ୍ବୁଲାନ୍ସ ନୂଆ ଆମ୍ବୁଲାନ୍ସ ଫ୍ଲାଗ ଅଫ୍ କରିଥିଲେ। ତ ଆମ ଜିଲ୍ଲା କୋରାପୁଟ ଏବେ ପ୍ରଥମ ଥର 7ଟା ଆମ୍ବୁଲାନ୍ସ ପାଇଛି। और आगामी दिन पे 16टा ନୂଆ ପୁରା ଆମ୍ବୁଲାନ୍ସ ଆସିବ, ମାନେ ଟୋଟାଲ 16ଟା ଆମ୍ବୁଲାନ୍ସ ଆସିବ। ତ ଏ 7ଟା ଆମ୍ବୁଲାନ୍ସ ଆଜି ଯୋଉ ଆସିଛି ତାକୁ ଆମେ ଯୋଉଠି ଯୋଉଠି ଗୁଡାଏ ସମସ୍ୟା ରହୁଛି ଆମ୍ବୁଲାନ୍ସ ରେ କି ଠିକ୍ ସମୟରେ ପହଞ୍ଚି ପାରୁନି, ସେ ସବୁ ଜାଗାରେ ଆମେ ତାକୁ ଠିକ କରିବାରେ ନିର୍ଦ୍ଦେଶ ଯାଇଛି। କାକରିକମା, ଲକ୍ଷ୍ମୀପୁର, ଦଶମଲପୁର, ରାମଗିରି, କୁମ୍ପି ଏମିତି ଇଣ୍ଟେରିୟର ଜାଗାରେ ରଖିବାରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଆମ୍ବୁଲାନ୍ସ ଆମର ଏସଏନଏମ ରେ ବି ରଖିବ, କାହିଁକି ସେଠି ଗୁଡାଏ ମେଡିକାଲ ରେ କିଛି ଇମର୍ଜେନ୍ସି କାମ ପାଇଁ ଦରକାର ପଡିବ। ତ ଆମ ଜିଲ୍ଲା ପାଇଁ ବହୁତ ଖୁସିର କଥା, ଏବେ ସବୁ ଯେତେ ବି पेशेंट ମାନେ ଅଛନ୍ତି ସେ ଠିକ ସମୟରେ ଆମ୍ବୁଲାନ୍ସ ପାଇପାରିବେ। ଯୋଉ ଆମେ କ୍ରିଟିକାଲ ଆୱାର କହୁଛେ, ସେ କ୍ରିଟିକାଲ ଆୱାରରେ ଆମେ ପେସେଣ୍ଟ ମାନଙ୍କୁ ତାଙ୍କର ଯୋଉ ଅଛି ସେ ଜୀବନ ବଚାଇ ପାରିବେ।